ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ବାସ୍ତୁ ସିଦ୍ଧି। ବାସ୍ତୁ ସିଦ୍ଧି କହିଲେ କ'ଣ? ଆମେ ଯେତେବେଳେ ଗୋଟିଏ ଘର ବନାଉଛନ୍ତି, ସେଥିରେ ଏଇ ଚାରୋଟି ବିନ୍ଦୁ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା। ବାସ୍ତୁଶାସ୍ତ୍ର ଅନୁସାରେ କାଳ, କ୍ଷେତ୍ର, ଦ୍ରବ୍ୟ ଏବଂ ଭାବକୁ ଅତି ମହତ୍ତ୍ୱ ଦିଆଯାଇଥାଏ। ଏହି ଚାରୋଟି ଉପାଦାନର ସଠିକ୍ ସମନ୍ୱୟରେ ହିଁ ଏକ ସକାରାତ୍ମକ ଶକ୍ତି ଏବଂ ପ୍ରାଣର ସୃଷ୍ଟି ହୋଇଥାଏ। କାଳ କହିଲେ ଆମେ କ'ଣ ବୁଝିବା ନା, ଯେତେବେଳେ ଆମେ ଗୋଟିଏ ଘର ବନାଉଛନ୍ତି, ବାସ୍ତୁ ଶୁଭ ଦେବା ପାଇଁ, ଗୃହଟି ଗୃହ ନିର୍ମାଣ ପାଇଁ ଗୋଟିଏ ଶୁଭ ଦେବା ପାଇଁ, ତା ପାଇଁ ପ୍ରଥମେ ହେଉଛି ଗୋଟିଏ ଶୁଭ ଦିନ, ଶୁଭ ବାର, ଶୁଭ ଲଗ୍ନ, ଏସବୁକୁ ଧ୍ୟାନରେ ରଖି ଭୂମି ପୂଜନ ଆରମ୍ଭ କରିବା ଏବଂ ସଠିକ୍ ସମୟରେ ଶୁଭ ଦିନ ଦେଖି ଆମେ ଗୃହ ନିର୍ମାଣ କାମ ମଧ୍ୟ ଆରମ୍ଭ କରିବା। ବ୍ରହ୍ମାଣ୍ଡର ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅନୁସାରେ ସମୟର ପ୍ରଭାବ ବଦଳିଥାଏ। ସଠିକ୍ କାଳରେ ଯଦି ଆମେ କାର୍ଯ୍ୟ ଆରମ୍ଭ କରିଥିବା, ଆମର ବାଧାବିଘ୍ନ ଦୂର ହୁଏ ଏବଂ ସଫଳତା ମଧ୍ୟ ମିଳିଥାଏ। ତେଣୁ ଆମେ ସବୁବେଳେ ଯେତେବେଳେ ବି ଗୋଟିଏ ଘର କରିବା, ସବୁବେଳେ କାଳ ମାନେ ସମୟ, କାଳ କହିଲେ ସମୟ, ସମୟକୁ ଧ୍ୟାନ ରଖି ଘରଟି ଆରମ୍ଭ କରିବା। ତାପରେ ହେଲା ଦ୍ୱିତୀୟଟି କ୍ଷେତ୍ର। ଆମେ ଯେଉଁ ଜାଗାରେ ଘର କରୁଛନ୍ତି, ସେ ଭୂମିଟି କେମିତିଆ, ସେ ଭୂମିର ମହତ୍ତ୍ୱ କ'ଣ, ଭୂମିର ଆକାର କ'ଣ, ସେ ସ୍କୋୟାର ନା ରେକ୍ଟାଙ୍ଗୁଲାର, ସେ ମାଟିର ଗୁଣ କେମିତି, ସେଠି ପଞ୍ଚତତ୍ତ୍ୱର ସ୍ଥିତି କ'ଣ, ସେ ଜମିର ସ୍ଲୋପିଂ କେମିତି, ସେ ଜମିର ଫେସିଂ କ'ଣ ଏବଂ ସେ ଜମିର ଟି ହିଟ୍ ଆସୁଛି କି ନାହିଁ ତାକୁ ଦେଖିବା। ଜମି ଯେଉଁ ଜାଗାରେ ଆପଣ ଘର କରୁଛନ୍ତି, ଏଣ୍ଡରେ ଅଛି କି, କିମ୍ବା ଆପଣ ଦେଖିବାର ଅଛି ଯେ ଜମିଟି ଅଗ୍ନି କର୍ଣ୍ଣର, ଯେଉଁଟାକି ସାଉଥ୍ ଇଷ୍ଟ କର୍ଣ୍ଣର କିମ୍ବା ସାଉଥ୍ ୱେଷ୍ଟ କର୍ଣ୍ଣର ଅଛି କି। ଯଦି ଏଇଭଳି ହିଟ୍ ଲାଗୁଥାଏ, ତାହେଲେ ସେ ଜାଗାରେ ଆମେ ଏଇଭଳିଆ ଜମିରେ ଘର କରିବା ପାଇଁ ଟିକେ ଚିନ୍ତା କରିବା। ୟାର ବି ବହୁତ ବଡ଼ ମହତ୍ତ୍ୱ ରହିଛି। ହଁ, ଇଏ ବି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ ଯେଉଁ ଜମିରେ ଆମେ ଘର କରୁଛନ୍ତି, ସେ ଜମିଟି କ'ଣ ଆମେ ନିଜେ କିଣିଛେ, କିମ୍ବା ଆମ ପୂର୍ବପୁରୁଷ କେହି କିଣିଛନ୍ତି, ନା ଆମେ ଭାଇଠୁ ଲୁଟି ଆଣିଛନ୍ତି, ନା କାହାଠୁ ଧପେଇକି ଜମିଟି ନେଇଯାଇଛନ୍ତି। ଏଇଭଳିଆ ଯଦି କୌଣସି ପ୍ରକାର ଜିନିଷ ଥାଏ, ତେଣୁ ସେ ଘରେ ଆମର କେବେ ବି ସୁଖ ଶାନ୍ତି ଆସିବ ନାହିଁ। ତାପରେ ହେଲା ଦ୍ରବ୍ୟ। ଦ୍ରବ୍ୟ ଯାହା ସିଏ, ଦ୍ରବ୍ୟ କହିଲେ ଯାହା ଆମେ ଗୋଟିଏ ଘରେ ନିର୍ମାଣ କରିବା ପାଇଁ ବ୍ୟବହାର କରିଥାଉ ସାମଗ୍ରୀ, ତାକୁ ହିଁ ଆମେ ଦ୍ରବ୍ୟ କହିଥାନ୍ତି। ଏଥିରେ ଆମେ ସାଧାରଣ ଭାବରେ ଇଟା, ପଥର, ବାଲି, ସିମେଣ୍ଟ, ରଙ୍ଗ, ଲୁହା, ଏମିତି ପ୍ରକାର ଆମେ ଜିନିଷ ସବୁ ୟୁଜ୍ କରିଥାନ୍ତି। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦ୍ରବ୍ୟର ଗୋଟିଏ ଗୋଟିଏ ଏନର୍ଜି ଥାଏ। ଯଦି ଆମେ ଭଲ ଜିନିଷ ଲଗାଇଥାନ୍ତି, ତାର ନିଶ୍ଚିତ ଭାବରେ ସକାରାତ୍ମକତା ବୃଦ୍ଧି ପାଇବ। ଯଦି ଆମେ ଭୁଲ ଜିନିଷ ଲଗାଇବା, ତ ନିଶ୍ଚିତ ଭାବରେ ବାସ୍ତୁ ସୃଷ୍ଟି ହେବ। ଯେମିତି ଦ୍ରବ୍ୟ, ଆମେ ଯେଉଁ ଦ୍ରବ୍ୟଟି ଆଣୁଛନ୍ତି, ସେ ଦ୍ରବ୍ୟଟି ଆମେ ନିଜେ କିଣିକି ଆଣିଛନ୍ତି, ନା ଚୋରି କରିକି ଆଣିଛନ୍ତି, ନା କେଉଁଠୁ ପୁରୁଣା ଘର ଭାଙ୍ଗି ଯାଇଛି, ତାଠୁ କିଛି ସାମାନ ଆଣି ଲଗାଇ ଦେଇଛନ୍ତି। ତେଣୁ ଏଇଭଳିଆ ଜିନିଷ ଯଦି ଆମେ ଆଣିକି ଲଗାଉଛନ୍ତି ଘରେ, ସେ ଘରେ ମଧ୍ୟ ସୁଖ ଶାନ୍ତିର ଅଭାବ ରହିବ ଆଉ ଘରଟି ପୂର୍ଣ୍ଣାଙ୍ଗ ହୋଇପାରେ ନାହିଁ। ତାପରେ ହେଲା ଭାବ। ଭାବ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ଦିଗ। ଏହା ମନୁଷ୍ୟର ଚିନ୍ତାଧାରା, ବିଶ୍ୱାସ, ଘର ପ୍ରତି ଥିବା ସମର୍ପଣକୁ ବୁଝାଇଥାଏ। ଯଦି କାଳ, କ୍ଷେତ୍ର, ଦ୍ରବ୍ୟ ସବୁ ଠିକ୍ ଅଛି, କିନ୍ତୁ ଗୃହକର୍ତ୍ତାଙ୍କର ଭାବ, ତାଙ୍କ ନିୟତ ଟିକେ ଶୁଭ ନାହିଁ, ତେବେ ସେଠାରେ କେବେ ବି ସୁଖ ଶାନ୍ତି ରହେ ନାହିଁ। ଗୋଟିଏ କଥା ଜାଣି ରଖିବେ, ଶ୍ରଦ୍ଧା ଏବଂ ପ୍ରେମର ସହ ନିର୍ମିତ ଘର ହିଁ ପ୍ରକୃତରେ ମନ୍ଦିର ସଦୃଶ ହୋଇଥାଏ। ଯଦି ଆମେ ତାକୁ ସଂକ୍ଷେପରେ କହିବା, ଏ ଚାରୋଟି ମିଳନ ଯେତେବେଳେ ଏକାଠି ହେଇଯାଆନ୍ତି, ୟାକୁ ଆମେ ବାସ୍ତୁସିଦ୍ଧି କହିଥାନ୍ତି। ତେଣୁ ସଠିକ୍ ସମୟରେ, ଉପଯୁକ୍ତ ସ୍ଥାନରେ, ଉତ୍ତମ ସାମଗ୍ରୀ ବ୍ୟବହାର କରି ପବିତ୍ର ଭାବ ସହ କାର୍ଯ୍ୟ କଲେ ସର୍ବାଙ୍ଗୀନ ମଙ୍ଗଳ ହୋଇଥାଏ।